ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ କରତକଳ ସିଜ୍ କରାଗଲା। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଉତ୍ତରାଣ ପଞ୍ଚାୟତ ଭୋଗେଶ୍ୱରଠାରେ ଥିବା ପୁରୁଣା କରତ ମିଲ୍ ଉପରେ ଆଜି ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ଲକ୍ଷାଧିକ ଟଙ୍କାର କାଠ ସହିତ କାଠ କାଟିବାର ବିଭିନ୍ନ ମେସିନ୍ ମଧ୍ୟ ଜବତ କରାଯାଇଛି। ଘଟଣାସ୍ଥଳରେ ମାଲିକ ଫେରାର ଅଛନ୍ତି। ବର୍ତ୍ତମାନ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ତଦନ୍ତ ଜାରି ରହିଛି। କଣ୍ଟାପଡ଼ାରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଇଣ୍ଡୋଟିଭି। ଯେ ଉତ୍ତରାଣ ଭୋଗେଶ୍ୱର ଗ୍ରାମରେ ଦୀର୍ଘ ଦିନ ହେବ ବେଆଇନ ଭାବେ ଆମର ଯେଉଁ କରତକଳ ଚାଲି ଆସୁଥିଲା, ଆଜି ଫରେଷ୍ଟ ଡିପାର୍ଟମେଣ୍ଟଙ୍କ ଚଢ଼ାଉ ଉଦ୍ୟମରେ ଆଜି ଧରାପଡ଼ିଛନ୍ତି, ଯାହାଫଳରେ ବହୁ ଲକ୍ଷାଧିକ ଟଙ୍କାର କାଠ ଜବତ ହୋଇଛି। ଆଉ ବିଭିନ୍ନ ମାନେ ଆମର କାଠକଳର ମେସିନ୍ ବି ଜବତ ହୋଇଛି। କ୍ୟାମେରାମ୍ୟାନ୍ କହିବି ଟିକେ ଦେଖେଇବେ ସେ ବିଷୟରେ।